ଲଗାତାର ଇଓଡବ୍ଲ୍ୟୁର ଅଭିଯୋଗ ପରେ ବର୍ତ୍ତମାନ ଇଓଡବ୍ଲ୍ୟୁର ଅଧିକାରୀମାନେ ପହଞ୍ଚି ସାରିଛନ୍ତି ସମ୍ବାଦ ଗ୍ରୁପ୍ ଅଫିସରେ ମୁଖ୍ୟ କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି ଚାରୋଟି ଗାଡ଼ିରେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରେଡ୍ ପାଇଁ ଚଢ଼ାଉ ପାଇଁ ପହଞ୍ଚିଛନ୍ତି ସମ୍ବାଦ ଅଫିସରେ ଆପଣ ଦେଖୁଛନ୍ତି ତିନୋଟି ଟିମ୍ ବର୍ତ୍ତମାନ ପାଖାପାଖି 10ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି ବର୍ତ୍ତମାନ କାର୍ଯ୍ୟାଳୟରେ ଏବଂ ଏସିପିଙ୍କ ଉପସ୍ଥିତିରେ ନିହାତି ଭାବରେ ଆପଣ ଦେଖୁଛନ୍ତି ଏସିପିଙ୍କ ଉପସ୍ଥିତିରେ ପୋଲିସ ଇଓଡବ୍ଲ୍ୟୁର ଅଧିକାରୀ ତମାମ ଅଧିକାରୀଗଣ ପହଞ୍ଚିଛନ୍ତି ବର୍ତ୍ତମାନ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି ସମ୍ବାଦ ଗ୍ରୁପରେ ଏବଂ ଅଧିକ ପଚରାଉଚରା କରାଯିବ ନିହାତି ଭାବରେ କୁହାଯାଉଥିଲା ଯେତେ ଲଗାତାର ଭାବରେ ସୌମ୍ୟ ପଟ୍ଟନାୟକଙ୍କ ନାଁରେ ଅଭିଯୋଗ ଆସୁଥିଲା ଇଓଡବ୍ଲ୍ୟୁରେ ଅଭିଯୋଗ ଆସୁଥିଲା ଅର୍ଥନୈତିକ କାରବାରକୁ ନେଇକି ଅଭିଯୋଗ ଆସୁଥିଲା ଏବଂ କର୍ମଚାରୀଙ୍କ ନାଁରେ ଋଣ ନେଇଥିବା ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ଲଗାତାର ଭାବରେ ଗତକାଲି ମଧ୍ୟ ଆପଣ ଦେଖିଥିବେ ଗତକାଲି ପୂର୍ବତନ ସିଇଓ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ କମଳାକାନ୍ତ ମହାପାତ୍ରଙ୍କୁ ମଧ୍ୟ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ହାଜର ହୋଇଥିଲେ ସେଥିମଧ୍ୟ ତାଙ୍କୁ ଇଓଡବ୍ଲ୍ୟୁ ଯିଏ ଆୟୋ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଥିଲା ଏବଂ ଆଜି ପୁନର୍ବାର ଯେତେବେଳେ ତାଙ୍କର ଏଚ୍ଆର୍ ମୁଖ୍ୟ ରହିଛନ୍ତି ବୈଜନ୍ତୀ କର ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଲିଖିତ ଅଭିଯୋଗ ଇଓଡବ୍ଲ୍ୟୁ ହୋଇଥିଲା ଯେତେବେଳେ ସେ ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା ଏବଂ ନୋଟିସ୍ ଜାରି କରାଯିବା ପରେ ଯେହେତୁ ସେ ହାଜର ହୋଇନଥିଲେ ତେଣୁ ଆଜି ଇଓଡବ୍ଲ୍ୟୁର ଚାରୋଟି ଟିମ୍ ବର୍ତ୍ତମାନ ପହଞ୍ଚିଛି ତିନୋଟି ଟିମ୍ ଇଓଡବ୍ଲ୍ୟୁର ଏବଂ ଗୋଟିଏ ଟିମ୍ ଏସିପିଙ୍କ କମିଶନ ପୋଲିସର ଏସିପିଙ୍କ ଉପସ୍ଥିତିରେ ବର୍ତ୍ତମାନ ପହଞ୍ଚିଛନ୍ତି ଏହା ହେଉଛି ଅଫିସ୍ ଆପଣ ଦେଖୁଛନ୍ତି ଅଫିସ୍ ଭିତରେ ଚଢ଼ାଉ ରହିଛି ଇଓଡବ୍ଲ୍ୟୁର ଟିମ୍ ବର୍ତ୍ତମାନ ଚଢ଼ାଉଛନ୍ତି ବର୍ତ୍ତମାନ ଇଏ କରୁଛନ୍ତି ବର୍ତ୍ତମାନ ଚଢ଼ାଉ ଜାରି ରହିଛି ପଚରାଉଚରା କରାଯାଉ ହୁଏତ ଯେହେତୁ ଏଚ୍ଆର୍ ମୁଖ୍ୟ ଯିଏ ମାନବସମ୍ବଳ ମୁଖ୍ୟ ରହିଛନ୍ତି ବୈଜନ୍ତୀ କର ଯେହେତୁ ସିଏ ହାଜର ହୋଇନଥିଲେ ତେଣୁ ହୁଏତ ତାଙ୍କ ଅଫିସକୁ ଆଜି ବର୍ତ୍ତମାନ ପହଞ୍ଚିଛନ୍ତି କାଗଜପତ୍ର ଯାଞ୍ଚ କରାଯିବ ଯେ କେତେ କର୍ମଚାରୀଙ୍କ ଠାରୁ ନାଁରେ ଫେକ୍ ଋଣ ଏମାନେ କରିଛନ୍ତି ଲୋନ୍ କରାଯାଇଛି ଏବଂ କେତେ ଜଣ କର୍ମଚାରୀ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କର୍ମଚାରୀ ଯେତେବେଳେ ସମ୍ବାଦ ଗ୍ରୁପ୍ ନାଁରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ସେତେବେଳେ ନିହାତି ଏବେ ବର୍ତ୍ତମାନ ଇଓଡବ୍ଲ୍ୟୁ କ'ଣ ଖୋଳତାଡ଼ କରିବ କ'ଣ ତନାଘନା କରୁଛି କେତେ କ'ଣ ପଚରାଉଚରା କରିବାର କ'ଣ ତଥ୍ୟ ମିଳୁଛି ଏହା ଉପରେ ନଜର କିନ୍ତୁ କଥା ଉଠୁଛି ଏଭଳି ପଦକ୍ଷେପ ତୁରନ୍ତ ପଦକ୍ଷେପ ଲଗାତାର ଭାବରେ ଜାରି ରହିଛି ଇଓଡବ୍ଲ୍ୟୁର ଏବଂ ଗୋଟିଏ ପରେ ଗୋଟିଏ କର୍ମଚାରୀ ଯେତେବେଳେ ମୁହଁ ଖୋଲୁଛନ୍ତି ଏବେ ଚଢ଼ାଉ ଜାରି ରହିଛି କିନ୍ତୁ କଥା ଉଠୁଛି ଯେତେବେଳେ ଏତେ ବଡ଼ ଟିମ୍ ଆସିଛନ୍ତି ତିନୋଟି ଟିମ୍ ଇଓଡବ୍ଲ୍ୟୁ ଏବଂ ଗୋଟିଏ କମିଶନ ପୋଲିସର ଟିମ୍ ଚଢ଼ାଉ କରୁଛି ଏଠୁ କ'ଣ ତଥ୍ୟ ମିଳୁଛି କ'ଣ ତାଙ୍କୁ ଅଧିକ ତଥ୍ୟ ମିଳୁଛି ଏବେ ତାହା ଉପରେ ନଜର ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜ୍ଙ୍କ ସହ ତୁଲ୍ୟ ବାଉତ।